ଅଫିସ ଲ୍ୟାଣ୍ଡଲାଇନରୁ କାବୁଆ ସହିତ କଥା ହୋଇଥିଲେ ପ୍ରତାପ ଜେନା। ଶରତ ନାୟକ ମାଧ୍ୟମରେ ବି ହତ୍ୟା ଅଭିଯୁକ୍ତ ସହିତ କଥା ହୋଇଛନ୍ତି ତତ୍କାଳୀନ ଆଇନ ମନ୍ତ୍ରୀ। ଖୋଲିଗଲା ପ୍ରତାପ ଜେନାଙ୍କ କେଳେଙ୍କାରୀ ରିପୋର୍ଟ। ଅର୍ଗସରେ ମହା ଖୁଲାସା, ଏକ୍ସକ୍ଲୁସିଭ ଦସ୍ତାବିଜ। ମହଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ଥିଲା କାବୁଆ। ଡବଲ ମର୍ଡର ପୂର୍ବରୁ ଓ ପରେ କାବୁଆ ସହିତ କଥା ହୋଇଥିଲେ ପ୍ରତାପ। କେଉଁ କେଉଁ ଦିନ କଥା ହୋଇଥିଲେ ବିସ୍ତୃତ ତଥ୍ୟ ଅର୍ଗସ ପାଖରେ। ଜଣେ ହତ୍ୟା ଅଭିଯୁକ୍ତ ସହ କ'ଣ କଥା ହୋଇଥିଲେ ପ୍ରତାପ ଜେନା? ସେତେବେଳେ ନିଜେ ଆଇନ ମନ୍ତ୍ରୀ ଥିଲେ ପ୍ରତାପ। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜ ହେଉଛି ସାଲେପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ଦାଖଲ ହୋଇଥିବା ପ୍ରୋଟେଷ୍ଟ ପିଟିସନ। ପ୍ରତାପ ଜେନାଙ୍କ ନାଁରେ ଦଫା 302 ଲଗାଇବା ପାଇଁ ପିଟିସନ ଫାଇଲ୍ କରିଥିଲେ ମୃତ କୁଳମଣି ବରାଳଙ୍କ ପରିବାର। ପୁଲିସର କଲ୍ ଡିଟେଲ୍ସ ରେକର୍ଡକୁ ଆଧାର କରି ଏଥିରେ ଉଲ୍ଲେଖ କରାଯାଇଛି ପ୍ରତାପ ଜେନା ମହଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ସହିତ କଥା ହୋଇଛନ୍ତି। କେବେ କେତେ ସମୟ କଥା ହୋଇଛନ୍ତି ତାହା ବି ଉଲ୍ଲେଖ କରାଯାଇଛି। ଡବଲ ମର୍ଡର ପୂର୍ବରୁ ଏବଂ ପରେ ପ୍ରତାପ ଜେନା କଥା ହୋଇଛନ୍ତି କାବୁଆ ସହିତ, ଏମିତିକି ତାଙ୍କ ଅଫିସ ଲ୍ୟାଣ୍ଡଲାଇନରୁ କଲ୍ କରି କାବୁଆ ସହିତ କଥା ହୋଇଥିବା ଉଲ୍ଲେଖ କରାଯାଇଛି। ଏବେ ବଡ଼ ପ୍ରଶ୍ନ, ଜଣେ ଆଇନ ମନ୍ତ୍ରୀ ଜଣେ ହତ୍ୟା ଅଭିଯୁକ୍ତ ସହିତ କାହିଁକି କଥା ହୋଇଥିଲେ? କାବୁଆ ସହିତ ପ୍ରତାପଙ୍କ ସମ୍ପର୍କ କ'ଣ? ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ନିକଟରୁ କାବୁଆର ମୃତଦେହ ମିଳିବା ପଛର ରହସ୍ୟ କ'ଣ? ପୁଲିସ ସବୁ ଜାଣି କେମିତି ଦେଲା କ୍ଲିଚି? ଅଭିଯୋଗ ହେଉଛି କାବୁଆକୁ ହତ୍ୟା କରାଯାଇଛି ଆଉ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରତାପ ଜେନା। ସିଡିଆର୍ରେ ସେ ସବୁ ଜିନିଷ କହିଛନ୍ତି। ପୋଲିସ କହିଛି ଏଇ ଡେଟ୍ରେ ଆ ସାଙ୍ଗରେ କଥା ହେଇଛନ୍ତି, ଏଇ ଡେଟ୍ରେ ଆ ସାଙ୍ଗରେ କଥା ହେଇଛନ୍ତି, ଏଇ ଡେଟ୍ରେ ଆ ସାଙ୍ଗରେ କଥା ହେଇଛନ୍ତି। ଆପଣ ଯେଉଁ ରିପୋର୍ଟ ଦାଖଲ ହେଇଛି ସେ ରିପୋର୍ଟ କହୁଛି ଯେ ପୋଲିସ ଆକୁ ଦେଇଥିଲା ବୋଲି। ଇଏ ଆଣିନି ରମାକାନ୍ତ ବରାଳ ଡିପୋଜିଟ୍ କରିନି କି ଅନ୍ୟ ଲୋକ କେହି ଡିପୋଜିଟ୍ କରିନାହାନ୍ତି। କାବୁଆ ରହିଲେ କାଳେ କହିଦେବ ବୋଲି ଯେତେବେଳେ କାବୁଆ କଥା ହେଇଛି ରମାକାନ୍ତ ବରାଳ ସହିତ, ତାକୁ ଡକେଇ ଆଣିଛନ୍ତି, ତୁ ପଳେଇଆ, ପଇସା ନେଇ କଲିକତା ପଳେଇବୁ। ସେ ଯେମିତି ଆଇଛି ତାକୁ ବାଡ଼େଇକି ମାରିଛନ୍ତି। ଏବେ ବଡ଼ ପ୍ରଶ୍ନ, ସବୁ ଜାଣିବି କାହିଁକି ଚୁପ୍ ସରକାର? କାହିଁକି ପ୍ରତାପ ଜେନାଙ୍କ ବିରୋଧରେ ହେଉନାହିଁ ଆକ୍ସନ? ସିଡିଆର୍ ରିପୋର୍ଟ ପରେ ବି କିଏ ପ୍ରତାପ ଜେନାଙ୍କୁ ଦେଉଛି ସୁରକ୍ଷା? କାବୁଆ ମୃତ୍ୟୁ ରିଓପନ୍ ହେବ କି ଫାଇଲ୍? ମହଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପଙ୍କ ବିରୋଧରେ ପ୍ରମାଣ ପାଇଛନ୍ତି କୋର୍ଟ। ତାଙ୍କ ବିରୋଧରେ ଦଫା 302, 120 ବି, 506 ଦଫା ଲାଗିଛି। ମହଙ୍ଗା ଡବଲ ମର୍ଡରର ଯିଏ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ସହିତ ନିଜେ କଥାବାର୍ତ୍ତା ହେଉଥିଲେ ମର୍ଡର ପରେ, ତାହେଲେ ସେ କ'ଣ ପ୍ରୋ ପିପଲ ହେଲେ? ସେ ତ ପୁରା ଆଣ୍ଟି ପିପଲ। କାହିଁକି ସେ ଗୋଟେ ବ୍ୟବସ୍ଥା, ଗୋଟେ ନିଜେ ଲ ମିନିଷ୍ଟର ହେଇକି ସେ ଯଦି ଗୋଟେ ପ୍ରାଇମ ଅଫିସ ଏକ୍ୟୁଜ୍ଡକୁ କଥା ଉଠିଲେ, ଏଇଟା ତ ସାଧାରଣ ଗୋଟେ ପରସେପ୍ସନ ବନିବ ହିଜ୍ ଆଣ୍ଟି ପିପଲ, ତାହେଲେ ତାଙ୍କୁ କାହିଁ ଟଲରେଟ୍ ଏପର୍ଯ୍ୟନ୍ତ କରୁଛନ୍ତି? ଏଇ ଯେଉଁ ମେଟେରିଆଲ ସବୁ ଚାଷ ଯଦି କରାଯାଇଥାନ୍ତା ତାହେଲେ ହୁଏତ ଆଉ ଟିକେ ବେନିଫିଟ୍ ଆସିଥାନ୍ତା। ଯେଉଁମାନଙ୍କୁ ମର୍ଡର କରିଦିଆଗଲା ବା ଯାହାକୁ ମାରି ଦିଆଗଲା ତାଙ୍କ ଫ୍ୟାମିଲି ପ୍ରତି ଆଉ ଟିକେ ଜଷ୍ଟିସ୍ ହେଇଥାନ୍ତା। ନିଶ୍ଚିତ ଭାବେ କହିପାରିବା ଯେ ଇନଭେଷ୍ଟିଗେସନ୍ ବା ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେଉଁ ପ୍ରକାରର ଖସିଦେବା ପାଇଁ ଚେଷ୍ଟା କରାଗଲା, ନିଶ୍ଚିତ ଭାବେ ଇନ୍ଫ୍ଲୁଏନ୍ସ ତ ଥିଲା ବୋଲି କୁହାଯାଇପାରିବ। ସେପଟେ ମଙ୍ଗଳବାର କୁଆପାଳରେ ପ୍ରତାପ ଜେନାଙ୍କ ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣର ଶିକାର ନ୍ୟାୟ ପାଇଁ ଲଢ଼େଇ ପରିବାରର ଦିଲ୍ଲୀପ ସାହୁ ଥାନାରେ ଏତଲା ଦେଇଛନ୍ତି। ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ପ୍ରଣାନ୍ତଙ୍କ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମହଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।